भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय ओम गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः नमः पंकजनाभाय नमः पंकजमालिने नमः पंकजनेत्राय नमस्ते पंकजाऊंगे हे राम हे राम हे राम जितेबेले प्रभु रामचंद्र जंगल को जाइथिले 14 वर्ष वनवास करिवा पई ए वनवास समय रे गोटे घटना घटिगला रावण कौन करूथांती ना प्रतिक्षण रे प्रतिदी समय रे से असुर मानंगु पठौथांती सीतांगु तो हरण करि दैचंती राम लक्ष्मण तो बुलुचंती बुलुचंती अत्यंत दुखर बुलुचंती तापर मध्य तांकु मारिबा पई सबबेले प्रचेष्टा करुछंती रामचंद्र काहेकी जंगल को आसीथिले ना पितृ सत्य पालन करिया पई जंगल को आसीथिले आपण माने समस्ते जानंती प्रतिक्षण रे रावण कोण करुथांती ना असुर मानंकु पठौथांती काहेकी पठौथांती टिके भलो भाबरे चिंता करंतु रावण जने एत बड़ ज्ञानी कि काहेकि से पठौथांती से सबुबेले परीक्षा करुछंती तांक भगवान तांकर भगवान होउछंती रामचंद्र से सबुबेले चिंतन करुछंती जे वास्तवरे ये होउछंती कोन सतरे मो प्रभु जे मते ए असुर कुळरु असुर माने मते असुर जन्मरु मते मुक्ति देबे से ब्राह्मण कुळरे जन्म होइछनी सत किंतु असुर कुळर स्वभाव रे से जेवळी कार्य करुचंती से मन मन चिंता करुचनी जीवन रे अनेक पाप करिछि ए पापरु मते निवृत्त हवा पई पडिबो ज्ञानी ना सत्य रे पूर्ण 100% सत्य त्रेतया रे तिनि भाग सत्य गोटे भाव पाप रहिला देखंतु तार ज्वलंत प्रमाण होउचंती रावण जणे ज्ञानी जणे पंडित जणे शास्त्रज्ञ जणे वैज्ञानिक सबु किछि
ଯିଏ ଗ୍ରହ ନକ୍ଷତ୍ର ମାନଙ୍କୁ କାଳେ ବାନ୍ଧିକି ରଖିପାରୁଥିଲେ, ଯମୁଙ୍କୁ ପାଦ ତଳେ ଆଣିକି ରଖିପାରୁଥିଲେ, ସିଏ କ'ଣ ସାମର୍ଥ୍ୟବାନ? ସାମର୍ଥ୍ୟବାନ ହେଲେ ଗୋଟିଏ ଟିକେ ନାକୁ ରହିଗଲା। ସେଇ ଟିକେ ନାକୁରୁ କେମିତି ଜୀବନରେ ଶୁଦ୍ଧତା ଆସିବ, ପୂର୍ବ ଜନ୍ମର ଅଭିଶାପରୁ କିଭଳି ସେ ମୁକ୍ତି ହେବେ, ସେ ସେଇଥିପାଇଁ ହାତ ଯୋଡ଼ିକି ପ୍ରଭୁଙ୍କୁ ନିବେଦନ କରୁଛନ୍ତି, କାହାକୁ ଜଣାଉନାହାନ୍ତି। ସେ ଗୁପ୍ତ ଭାବରେ ଭଗବାନଙ୍କୁ ଭଲ ପାଉଛନ୍ତି, ସମସ୍ତେ ତାଙ୍କୁ ବିଗୁଡ଼ୁଛନ୍ତି, ସମସ୍ତେ ତାଙ୍କୁ ଗାଳି ଦେଉଛନ୍ତି। ଇଏ ହେଉଛି ମଧ୍ୟ ମହାପୁରୁଷମାନଙ୍କର, ଇଏ ହେଉଛି ମଧ୍ୟ ଗୁରୁମାନଙ୍କର ଗୋଟିଏ ସତ ପ୍ରୟାସ। କାହିଁକି ନା ତାଙ୍କୁ ଯେତେ ନିନ୍ଦା କରିବେ, ତାଙ୍କର ପାପକୁ ଯେଉଁମାନେ ନିନ୍ଦା କରିବେ, ତାଙ୍କ ପାପକୁ ସମସ୍ତେ ସେଇମାନେ ହିଁ ନେବେ। ତ ସେମାନେ ବେଳେବେଳେ ନିଜକୁ ନିନ୍ଦିତ ମଧ୍ୟ କରାନ୍ତି। ହେଉଛି ପରମହଂସ ମହାପୁରୁଷମାନଙ୍କର ଗୋଟିଏ ଗୋଟିଏ କଥା। ଏ କଥାକୁ କେବଳ ଯେ ଏଇ ଅର୍ଗସ ଟିଭି ମାଧ୍ୟମରେ, ଅର୍ଗସ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଛନ୍ତି, କେବଳ ଯେ ଅନନ୍ତ ବଳିଆ ସେବା ସଂଘର ଲୋକମାନେ ତାହା ନୁହଁ, ଭକ୍ତମାନେ ତାହା ନୁହଁ। ଏଠି ଅଭିରାମଙ୍କର ଭକ୍ତମାନେ, ନିଗମାନନ୍ଦଙ୍କର ଭକ୍ତମାନେ, ବାୟାବାଙ୍କର ଭକ୍ତମାନେ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭକ୍ତମାନେ, ଅନୁକୂଳ ଚନ୍ଦନଙ୍କ ଭକ୍ତମାନେ ସମସ୍ତେ ଶ୍ରବଣ କରୁଛନ୍ତି। ସେମିତି ସେବକ କେମିତି ଜ୍ଞାନର କଥା କି ପାଣ୍ଡିତ୍ୟର କଥା କହୁନି, ଶ୍ରବଣ କାହିଁକି କରୁଛନ୍ତି ନା ସେମାନେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଆମର ଗୋଟିଏ ପୁତ୍ର, ପୁତ୍ରବତ୍ ଭାବରେ ଏ ସେବକର କଥାକୁ ଶ୍ରବଣ କରନ୍ତି। ଯେମିତି ଗୋଟିଏ ଘରଟିଏ, ଗୋଟିଏ ଛୋଟିଆ ଛୁଆଟିଏ ଯଦି ମାମା ମାମା କହିଦେଇଛି, କୁଲୁକୁଲୁ କଥା କହିଦେଉ, ସମସ୍ତେ ଶୁଣିବା ପାଇଁ ମନ କରନ୍ତି। କାହିଁକି ନା ସିଏ କ'ଣ କହୁଛି ତାହା ଯେତିକି ଗୁରୁତ୍ୱ ସେମାନେ ଦିଅନ୍ତିନି, ସେ କଥାକୁ ଶୁଣିକି ସେମାନେ ଆନନ୍ଦ ପାଆନ୍ତି। ଯେଉଁଠୁ ଆନନ୍ଦ ଅଛି ସେଇଠି ତ ପରମାନନ୍ଦଙ୍କୁ ପ୍ରାପ୍ତ ନିଶ୍ଚିତ। ସେଇଥିପାଇଁ ଏ ସେବକର କଥାକୁ ଆପଣମାନେ ଶ୍ରବଣ କରି ମୋତେ କୃତାର୍ଥ କରୁଛନ୍ତି। ରାବଣ ଚିନ୍ତା କରୁଛନ୍ତି ମୋ ପ୍ରଭୁ ସତରେ ଆସୁଛନ୍ତି କ'ଣ ମୋତେ ମୁକ୍ତି ଦେବେ ଏ ସଂସାର, ଯେଉଁ ଅସୁରକୁ ପଠାଉଥାନ୍ତି ସେ ଅସୁରକୁ ଯେନେତେନେ ପ୍ରକାର ମାରୁଥାନ୍ତି ସତ, ଯେଉଁ ଅସୁରକୁ ପକାଉଛନ୍ତି ସେ ଅସୁରକୁ ମାରୁଥାନ୍ତି ସତ, ବନ୍ଦୀ କରୁଥାନ୍ତି। ଲକ୍ଷ୍ମଣ କହୁଛନ୍ତି ଯେ ଭାଇ ମୁଁ ଗୋଟେ ଅସୁର ସେ ମାରିଦେବା, ରାମଚନ୍ଦ୍ର ଦେଖିବୁନି ନା ତାଙ୍କୁ ତମେ ମାର ନା, ତାଙ୍କୁ ଥରେ ପରିବର୍ତ୍ତନ ହେବାକୁ ଦିଅ, ଜୀବନରେ ସେ କ'ଣ ଭୁଲ କରିଦେଇଛନ୍ତି, ଏର ଅର୍ଥ ନୁହଁ ସେ କାହିଁକି ଭୁଲ କରିଛନ୍ତି, କୌଣସି ଗୋଟେ କାରଣ ପାଇଁ ଭୁଲ କରୁଥିବେ, ତମେ ତାଙ୍କୁ ଛାଡ଼ିଦିଅ, ତାଙ୍କର ବା ଭୁଲ କ'ଣ। ଅସୁରମାନେ ମଧ୍ୟ ରାମଙ୍କ କଥାରେ ନିଜକୁ ପରିବର୍ତ୍ତନ କରିଦିଅନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ରାବଣଙ୍କୁ ଯେତେବେଳେ ମାରିବା ପୂର୍ବରୁ ମଧ୍ୟ ତାକୁ ସତର୍କ କରିଦେଇଛନ୍ତି, ତାଙ୍କୁ ବାରମ୍ବାର କହିଦେଇଛନ୍ତି ଯେ ତୁମେ ସୀତାଙ୍କୁ ଛାଡ଼ିଯାଅ, ତୁମେ ତୁମର ଶାସନ କର, ଆମେ ଯିବୁ ମାରିବା ପାଇଁ। ଭଗବାନ ରାମଚନ୍ଦ୍ର କାହାକୁ ମାରିବା ପାଇଁ ଭଲ ପାଆନ୍ତିନି, ସମସ୍ତଙ୍କୁ ତାରିବା ପାଇଁ, ସମସ୍ତଙ୍କୁ ପାପରୁ ନିବୃତ କରି ଏକ ଉତ୍ତମ ପଥରେ ପଥିକ କରିବା ପାଇଁ ସବୁବେଳେ ସୁଯୋଗ ଦେଇଥାନ୍ତି। ବୃତ୍ରାସୁରଙ୍କର କଥାକୁ ଆମେ ଶ୍ରବଣ କରୁଛେ, ବୃତ୍ରାସୁରଙ୍କ ପୂର୍ବରୁ ଯେ ବିଶ୍ୱରୂପ ତାଙ୍କର ତିନି ମୁଣ୍ଡ ଥିଲା, ତିନି ମୁଣ୍ଡକୁ ମଧ୍ୟ କାଟିଦେଲେ, କିଏ ଇନ୍ଦ୍ର କାଟିଦେଲେ, ଇନ୍ଦ୍ରଙ୍କ ପାଇଁ ଯଜ୍ଞ କରୁଥିଲେ, ଇନ୍ଦ୍ର କାଟିଦେଲେ, ତଥାପି ତୁଷ୍ଟୁଆ ପୁତ୍ରର ବିୟୋଗରେ, ପୁତ୍ରର ବିରହରେ ସେ ଯଜ୍ଞ କରିଥିଲେ, ବୃତ୍ରାସୁରଙ୍କୁ ଜନ୍ମ ଦେଇଥିଲେ। ଏଇଥିପାଇଁ ଯେ ଯେଉଁ ଇନ୍ଦ୍ର ମୋ ପୁଅକୁ ମାରିଲା ସେଇ ଇନ୍ଦ୍ରଙ୍କୁ ମାରିବା ପାଇଁ ଗୋଟିଏ ସନ୍ତାନଟିଏ ଜନ୍ମ କରିଲେ, କିନ୍ତୁ ଯଦି କ୍ରୋଧାନ୍ୱିତ ଭାବରେ ପ୍ରତିଶୋଧ ପରାୟଣ ହେଇଯାଇତୁ କଲେ ନା, ତେଣୁ କ'ଣ ହେଲା ସେ ବୃତ୍ରାସୁରକୁ, ବୃତ୍ରାସୁର ଇନ୍ଦ୍ରଙ୍କୁ ମାରିବା ପରିବର୍ତ୍ତେ ଇନ୍ଦ୍ର ହାତରେ ବୃତ୍ରାସୁର ମରିବ ସେଇଭଳି ଏକ ସନ୍ତାନ ଜନ୍ମ ହେଇଗଲା। ବିଶ୍ୱରୂପଙ୍କୁ ମାରିଦେଲେ ପାପ ଏତେ, ବ୍ରହ୍ମହତ୍ୟା ବ୍ରାହ୍ମଣ ନା, ବ୍ରହ୍ମହତ୍ୟା ପାପ ଇନ୍ଦ୍ରକୁ ଲାଗିଲା ଏମିତି ଯେ ଇନ୍ଦ୍ର ଯାଇକି ଜଙ୍ଗଲରେ ଲୁଚିଲେ, ତାଙ୍କ ପାପକୁ ଆଉ କେହି ନେଇପାରିଲେନି। ଆପଣ ଜାଣିଥିବେ ବୃକ୍ଷ ନେଲେ, ଜଳ ନେଲେ, ନାରୀମାନେ ନେଲେ, ଏସବୁ କଥା ଆପଣ ଜାଣନ୍ତି, ତଥାପି ଆମେ ଟିକେ ଟିକେ ଜାଣିଦେବା। ଜଣେ ବ୍ରହ୍ମନିଷ୍ଠ, ଜଣେ ବ୍ରାହ୍ମଣ, ଜଣେ ବ୍ରହ୍ମନିଷ୍ଠ, ଜଣେ ପରୋପକାର କରୁଥିବା ମଣିଷକୁ ଯିଏ ଆଘାତ ଯେଉଁମାନେ ଦିଅନ୍ତି
ସେମାନେ ସବୁଠାରୁ ବଡ଼ ପାପି ମଧ୍ୟ ହେଇଯାଆନ୍ତି। ତେଣୁକରି ଯେଉଁମାନେ ଭଲ କାର୍ଯ୍ୟ କରୁଥିଲେ ଆପଣ ବୁଝୁଥିବେ, ତାଙ୍କୁ ବିରୋଧ ନ କରି ପାରୁଛନ୍ତି, ସହଯୋଗ କରିବେ, ବିରୋଧ କରିବେନି। ଆପଣ ଭାବିବେ ଏ ମୁଁ ତାକୁ ବିରୋଧ କରିଦେଲି, ଆରେ ମୁଁ ତାକୁ ଏଇଆ କରି କାମଟା ଅଟକେଇଦେଲି, ମୁଁ ଏଇଆ କରିଦେଲି। ଆପଣ ଏଇଟା ଭଲ କଲେନି, ଏଇଟା ଆପଣଙ୍କର କିଛି ବାହାଦୁରୀ ନୁହଁ, ଇଏ ହେଉଛି ଆପଣଙ୍କ ଜୀବନରେ ଆଉ କିଛି ପାପକୁ ସଞ୍ଚୟ କରି କୁକୁଳା କରି ରଖିଲେ ପୁଣି ପରବର୍ତ୍ତୀ ଜନ୍ମ ନେବେ। ବୁଝିପାରୁଛନ୍ତି ତ? ଇଏ ବୃତ୍ରାସୁର ଇନ୍ଦ୍ର ଭୟ କରିଲେ, ପାପରୁ ନିବୃତ୍ତ କରିବା ପାଇଁ ସବୁବେଳେ ସମସ୍ତେ ଚାହୁଁଥାନ୍ତି ସତ୍ ମଣିଷମାନେ। ଦେଖନ୍ତୁ ପାପ ତାଙ୍କଠାରୁ କେହି ନେଇଥିଲେ, ନାରୀମାନେ ନେଲେ, ମାତୃହୃଦୟରେ ନେଲେ। କାହିଁ ସେଠି ପୁରୁଷ ନାଁ କାହିଁ ଲେଖିଲେନି, କି ନାରୀଙ୍କ ନାଁ କାହିଁ ଲେଖିଲେ, କାହିଁକି ଗଛ ନାଁ କାହିଁ ଲେଖିଲା? ଏମାନଙ୍କ ଭିତରେ ତ୍ୟାଗର ଭାବନା ସବୁଠାରୁ ଅଧିକ ଥିଲା, ତେଣୁ ତାଙ୍କରି ନାଁ ହିଁ ଲେଖିଲେ। ପ୍ରିୟ ସଜ୍ଜନ, ଆଉ ଗୋଟିଏ କଥା ଆମେ ଚିନ୍ତନ କରିଦେବା, ଆଉ ଗୋଟେ କଥା ଆମେ ବିଚାର କରିଦେବା। ବୃତ୍ରାସୁରଙ୍କର ଯେତେବେଳେ ପ୍ରକୋପ ବଢ଼ି ଚାଲିଲା, ତାଙ୍କର ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା, ଇନ୍ଦ୍ର ଭୟ କଲେ ଯେ ଇଏ ତ ନିଶ୍ଚିତ ଭାବରେ ମୋତେ ମାରିବ, ମୁଁ କ'ଣ କରିବି। ସେଇ ନମ ପଙ୍କଜ ନା ଭାଇ ନମ ପଙ୍କଜ ମାଳିନ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜ ଆଉରେ ସେଇ ତାଙ୍କରି ପାଖରେ ଯାଇକି ପହଞ୍ଚିଗଲେ, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଇନ୍ଦ୍ର ନିବେଦନ କରୁଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ଅଶ୍ୱିନୀ କୁମାର ଅଛନ୍ତି, ସବୁ ଦେବତାମାନେ ଅଛନ୍ତି, କହୁଛନ୍ତି ଆମେ କିଭଳି ଏ ବୃତ୍ରାସୁର ଠାରୁ ବଞ୍ଚିବୁ, କାରଣ କ୍ରୋଧରେ ଯେଉଁମାନେ କ୍ରୋଧ ଭିତରେ ଥାନ୍ତି, କ୍ରୋଧରେ ଯେଉଁମାନେ କାର୍ଯ୍ୟ କରୁ, ତାଙ୍କୁ ତ ଅଟକିବା ବଡ଼ କଷ୍ଟ କରିଯାଏ ନା, ସେ କାହା କଥା ଶୁଣନ୍ତିନି ନା। ବୃତ୍ରାସୁରକୁ କେମିତି ମାରିବୁ ପ୍ରଭୁ, ଆପଣ ଟିକେ କିଛି କିଛି ମତ ଦିଅନ୍ତୁ। ପ୍ରଭୁ ଟିକେ ହସିଲେ, କହିଲା ଆଚ୍ଛା ଆଚ୍ଛା ଠିକ ଅଛି। ତାକୁ ମାରିବା ପାଇଁ ହେଲେ ଗୋଟିଏ ଅସ୍ତ୍ର, ଜଣେ ବ୍ରହ୍ମନିଷ୍ଠ ହେଇଥିବ, ଯିଏ ମିଛ ଜମା କହିନଥିବ, ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ କରିଥିବ, ତାଙ୍କରି ପିଞ୍ଜରାରେ ତାଙ୍କରି ଅସ୍ଥିରେ ହିଁ ଗୋଟେ ଅସ୍ତ୍ର ତିଆରି ହେବ, ଅସ୍ତ୍ର ତିଆରି ହେବ। କହିଲେ ପ୍ରଭୁ ଆଉ ଗୋଟେ କଥା ଜାଣିଥାଅ, ଯଦି ତାଙ୍କର ଦେବାକୁ ଇଚ୍ଛା ନଥାଏ ତାହେଲେ ମଧ୍ୟ ସେ ପିଞ୍ଜରା ମାନେ ସେ ଅସ୍ଥି କାମ କରିବ ନାହିଁ। କହିଲେ ପ୍ରଭୁ ଏମିତି କଥା? କହିଲେ ହଁ, ସେ ନିଜ ସ୍ୱଇଚ୍ଛାରେ ଯଦି ଦେଇପାରୁଥିବେ, ନିଃସ୍ୱାର୍ଥପର ତାର ସହିତ ଦେଇପାରୁଥିବେ, ବିଶ୍ୱର କଲ୍ୟାଣ ପାଇଁ ଦେଇପାରୁଥିବେ, ସେ ଅସ୍ଥି ହିଁ ଏ ଅସୁରକୁ ମାରିବା ପାଇଁ ସକ୍ଷମ ହେବ। ସେହିଭଳି ଜଣେ ବ୍ୟକ୍ତି ଏ ସଂସାର କ'ଣ ମିଳିବ? ପ୍ରଭୁ ପ୍ରଭୁ କହୁଛନ୍ତି ସବୁ ମିଳିବ, ମର୍ତ୍ତ୍ୟ ଲୋକରେ ହିଁ ମିଳିବ। ତ୍ୟାଗୀମାନେ ହିଁ ମର୍ତ୍ତ୍ୟ ଲୋକରେ ଅଛନ୍ତି, ଦେବତାମାନେ ନିଜେ ଧରାବତାରଣ କରିଥାନ୍ତି, ଏହି ଧରାପୃଷ୍ଠରେ ଅବତାରୀମାନେ ଆସିଥାନ୍ତି, ଗୁରୁମାନେ ଆସିଥାନ୍ତି, କାହିଁକି ନା ଏହି ଧରାପୃଷ୍ଠରେ ତ୍ୟାଗୀମାନେ ଥାନ୍ତି। ସେ ତ୍ୟାଗକୁ ଜଣେଇବା ପାଇଁ, ତ୍ୟାଗକୁ ଶିଖେଇବା ପାଇଁ ନିଜେ ଶ୍ରୀରାମଚନ୍ଦ୍ର ମଧ୍ୟ ଆସିଛନ୍ତି। ସବୁ ଭିତରେ ରହି କିଭଳି ସମାଜର କାର୍ଯ୍ୟ କରାଯିବ ସେ କଥା ମଧ୍ୟ ଆଜି କୃଷ୍ଣ ଶିଖେଇ ଦେଇଛନ୍ତି। ବିବାହ କରିଛନ୍ତି କିନ୍ତୁ ନିଜର କର୍ତ୍ତବ୍ୟ ଭୁଲି ଯାଇଛନ୍ତି, ଧର୍ମର ପ୍ରତିଷ୍ଠା କରିଛନ୍ତି, ଗୀତା କହିଛନ୍ତି, ଗୀତା ଶୁଣେଇଛନ୍ତି, ଗୀତା ବୁଝେଇଛନ୍ତି, ଜଣେ ଦୁର୍ବଳକୁ ସବଳ କରିବା ପାଇଁ ସକ୍ଷମ ହେଇଛନ୍ତି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜହି ଥାଏ ନିରନ୍ତର। ବୈକୁଣ୍ଠ ରାମଚନ୍ଦ୍ର ଯୋଡ଼ୁଥିଲେ ପରସ୍ପର ଭିତରେ, ଦେଖନ୍ତୁ କେତେ ଆବିଳତା, କେତେ ସ୍ନେହ, କେତେ ମମତା ସମସ୍ତଙ୍କ ଭିତରେ। ନିଜ ପୁଅ ଯଦି ଭଲ ନ ପାଉଥିଲେ ରାମଙ୍କୁ ମଧ୍ୟ ଭଲ ପାଉଥିଲେ, ସମସ୍ତେ ରାମଙ୍କୁ ଭଲ ପାଉଥିଲେ, କାହିଁକିନା ବୈକୁଣ୍ଠ ପୁରୁ ସେଇଠି ଯେଉଁଠି ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି। ଆପଣ ବର୍ତ୍ତମାନ ବୈକୁଣ୍ଠ ଆଉ ଏଠି ସେଠି ଖୋଜନ୍ତୁନି, ନିଜ ପରିବାରକୁ ବୈକୁଣ୍ଠ ବନାନ୍ତୁ। ହଁ, ମଧୁର ବଚନ ଦ୍ୱାରା, ମଧୁର ଭାଷା ଦ୍ୱାରା ପରିବାର ବୈକୁଣ୍ଠ ହେଇପାରିବ। ଆଉ ଯେଉଁମାନେ ପରିବାରକୁ ବୈକୁଣ୍ଠ କରିବାକୁ ସହଯୋଗ ନ କରିବ ନା,
ପରିବାରର ଯେଉଁ ସଦସ୍ୟଟି ବୈକୁଣ୍ଠ ନ କରିବାକୁ କିମ୍ବା ଅନ୍ୟକୁ କ୍ଷମା ଦେଇ ଆପଣେଇବାକୁ ପ୍ରଚେଷ୍ଟା ନ କରିବ, ଏ କେବଳ ଅହଙ୍କାର ଭିତରେ ରହିବ, ସେଇ ମଣିଷଟି ବାସ୍ତବରେ ଦୁଃଖ ପାଇବ। ଏଇଟା ସତ୍ୟ କଥା। ତେଣୁକରି ଅନ୍ୟମାନଙ୍କୁ ଆପଣେଇ ନେଇଯାଅ, ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା କର। ଭଗବାନ କହୁଛନ୍ତି ମର୍ତ୍ତ୍ୟମଣ୍ଡଳରେ ହିଁ ତମେ ସେଇଭଳି ତ୍ୟାଗୀଙ୍କୁ ପାଇବ। ମର୍ତ୍ତ୍ୟମଣ୍ଡଳରେ କେଉଁଭଳି ତ୍ୟାଗ, କିଏ ସିଏ? କହିଲେ ଦଧିଚି, ତାଙ୍କ ପାଖକୁ ତମେ ଯାଅ। ଇଏ ହେଉଛି ଗୋଟେ ଭଲ ପାଇବାର କଥା। ଆଉ ସେତେବେଳେ ଭଲ ପାଇବାର କଥା ଯେତେବେଳେ ମଣିଷ ସେଇ କଥାକୁ ଗ୍ରହଣ କରେ, ଯେଉଁ ଲୋକଟି, ଯେଉଁ ମଣିଷଟି ଭଲ ପାଇପାରୁନଥିବ। ଯଦି ମୁଁ ଆପଣଙ୍କୁ ଭଲ ପାଇ ନପାରିବି, ମୋର ଯଦି ଆପଣଙ୍କ ପ୍ରତି ଭଲ ପାଇବା ନ ରହିବ, ଆପଣ କାହିଁ ମୋ କଥା, ମୁଁ ଖାଲି ଜ୍ଞାନ ପଣ୍ଡିତର କଥା କହିଲେ ଆପଣ କାହିଁ ଶୁଣିବେ? କାହିଁ ବହିରେ ନାହିଁ, ଶାସ୍ତ୍ରରେ ନାହିଁ ଜ୍ଞାନର ପଣ୍ଡିତର କଥା, ପାଣ୍ଡିତର କଥା ସବୁଠି ପରା ଅଛି। ଆମେ ଯାହାଙ୍କୁ ଭଲ ପାଇବା, ଯାହାଙ୍କୁ ଆମେ ଭଲ ପାଉଥିବା, ତାଙ୍କର କଥା ଶୁଣିବା ପାଇଁ ମଣିଷକୁ ଭଲ ଲାଗେ। ଯେତେବେଳେ ଆମେ ଦଧିଚିଙ୍କର କଥା ଶୁଣୁ, କାହିଁ ଏତେ ବଡ଼ ତ୍ୟାଗୀ, ଏମିତି ତ୍ୟାଗୀ, ସେଇ କଥା ଆଜି ତ ମୁଁ ଆପଣମାନଙ୍କ ପାଖରେ କହୁଛି ନା, ମୋ ସେତେବେଳେ ତାଙ୍କରି କଥା ମନେ ପଡ଼ିଯାଉଛି ଯେ ସାର୍ ଆପଣ ମଧ୍ୟ ମୋତେ ଏଇ କଥା କହୁଥିଲେ ଦିନେ, ମୋତେ ଛୋଟବେଳେ ଏଇ କଥା ମୋତେ ପଢ଼ୁଥିଲେ। ଆଜି ମୁଁ ନିଶ୍ଚିତ ଭାବରେ ଉପଲବ୍ଧି କରୁଛି, ପ୍ରତିଟି ଯୁବପିଢ଼ିମାନେ ମଧ୍ୟ ଉପଲବ୍ଧି କରନ୍ତୁ, ଗୁରୁ ଗୁରୁଜନଙ୍କୁ ଆନନ୍ଦରେ ଭଲ ପାଆନ୍ତୁ, ଆପଣାର କରି ନିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ହସି ଉଠିବ। ଜୀବନକୁ ହସାନ୍ତୁ, ଜୀବନ ଆଜି ଅଛି କାଲି ନଥିବ, ଜୀବନ କେତେବେଳେ ନିତ୍ୟ ନୁହଁ, ଇଏ ନିତ୍ୟ ଜୀବନ ନୁହଁ, ଜମା ନୁହଁ। ଇଏ ଅନିତ୍ୟ ଜୀବନକୁ ଯେଉଁ କିଛି ସମୟ ରହୁଛନ୍ତି, ଭବିଷ୍ୟତ ସବୁବେଳେ ଅନ୍ଧାର, ଅତୀତ ସବୁବେଳେ ଇତିହାସ ହେଇକି ରହିଗଲା, ବର୍ତ୍ତମାନ ସବୁବେଳେ ଅନିଶ୍ଚିତ, କ'ଣ ଘଟିବ କ'ଣ ନାହିଁ, ଆମେ ଏଇ ଭିତରେ ଅଛେ। ତ ପ୍ରତିକ୍ଷଣକୁ ଆମେ ପ୍ରଚେଷ୍ଟା କରିବା, ଆମେ ପରୋପକାରରେ ଲଗେଇବା ପାଇଁ, ପିତାମାତାଙ୍କ ମୁଖରେ ହସ ଦେବା ପାଇଁ, ନିଜ ପରିବାରକୁ ହସେଇବା ପାଇଁ, ନିଜ ଗାଁକୁ ହସେଇବା ପାଇଁ, ଯିଏ ଯେଉଁଠୁ ହସନ୍ତା କ'ଣ କରନ୍ତା, ଯାହା ହୁଅନ୍ତା, ଇଏ ଯେଉଁ ମଦ ଟିକେ ଟିକେ ପିଇଦେଲା କତୁରୁ, ସିଏ ଘରେ ଯାଇକି ପୁଅଟି ଯାଇକି ମଦ ପିଇଦେଲେ ପହଞ୍ଚିବ ଯେଉଁ ପରିବାରଟା, ସେଇ ଯେଉଁ ପରିବାରଟି ବୈକୁଣ୍ଠ ହେଇଥିବ, ଥିବ ଇଏ ଯିବ ଆଗେ ସେଇଠି ଆଗେ ନର୍କତାକୁ କରିଦେବ। ଗାଁଟି ଭଲ ଥିବ, ସବୁ ଥିବ, ଇଏ ବଡ଼ ବଡ଼ ଲୋକମାନେ ମଧ୍ୟ ସତ କଥା ମଦ ପିଇ ଯାଇ ଗାଁରେ ପହଞ୍ଚି ଯାଉଛନ୍ତି। ମୋର ଗୋଟେ ଅନୁରୋଧ ଆପଣମାନଙ୍କୁ, ଏ ଟିଭି ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଆପଣ ପୁତ୍ର ଭଳି, ଆପଣ ମଦ ପିଇଦେଲେ, ଆପଣ ନିଜ ପାଖରେ ଧନ ଅଛି, ମଦ ପିଇ ଦେଇକି ପଳେଇଲେ, ଚିନ୍ତା କରନ୍ତୁ ଆପଣ ଗାଁରେ ଯେଉଁ ଛୋଟ ଛୋଟ ପିଲା, ଆପଣ ମଦ ପିଇବା ପରେ ଆପଣଙ୍କର ଭାଷାର ମଧ୍ୟ ଶାଳୀନତା ରହୁନାହିଁ, ସେ ଛୁଆମାନେ କ'ଣ ଶିଖିବେ ଆପଣଙ୍କ? ଆପଣ ଆଜି ନହେଲେ କାଲି ବୃଦ୍ଧ ହେବାକୁ ପଡ଼ିବ, ଆଜି ନହେଲେ କାଲି ଆପଣଙ୍କୁ ରୋଗ ଶଯ୍ୟାରେ ଶୋଇବା ପାଇଁ ପଡ଼ିବ, ସେତେବେଳେ ଆପଣ କ'ଣ ଉତ୍ତର ଦେବେ ସେମାନଙ୍କୁ? ଆପଣ ପଢ଼ିଥିଲେ ହେଲେ କ'ଣ କୁହନ୍ତି ଆପଣ ଜାଣନ୍ତି? ଯେ ଆପଣ ନିଜେ ଦେଖିଛନ୍ତି ଆପଣଙ୍କ ଗାଁରେ, ଯଦି ଆପଣଙ୍କ ଗାଁରେ ଯଦି କେହି ମାନେ ମଦ୍ୟପାନ କରି ଯଦି କେହି ମାନେ ଅନ୍ୟକୁ ଖରାପ ବ୍ୟବହାର କରିଥାଏ, ତାଙ୍କୁ ପଛରେ କ'ଣ କୁହନ୍ତି ଆପଣ ଟିକେ ଶୁଣିଛନ୍ତି? ଭଲ ଭଲ ଜାଣିଛନ୍ତି? ସୁଧୁରିବାର ସମୟ, ଆମେ ସୁଧୁରିଯିବା। ମଦ୍ୟ ପିଉଛନ୍ତି, ଛାଡ଼ିବାକୁ ପ୍ରଚେଷ୍ଟା କରନ୍ତୁ। ଅନେକ ଅଛନ୍ତି ସେ ମଦ୍ୟ ପିଇ ଦିଅନ୍ତି, ଆରାମସେ ଶୋଇଯାଆନ୍ତି, କାହିଁକି ନା ସେ ବହୁତ ବଡ଼ନ ଭିତରେ ଥାଆନ୍ତି, ସେ ବଡ଼ନ ଭିତରୁ ସେ ଏତେ ମାନେ ଭଲ ଭଲ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟ କରି ତାଙ୍କୁ ଆଉ ମାନେ ଅଫିସ ସିଏ ସବୁ କାମ କରି ତାଙ୍କୁ ନଥାଏ, ଟିକେ ମଦ ପିଇକି ଶୋଇଯାଆନ୍ତି। ସେ ମଦଟାକୁ ସିଏ ବ୍ୟବହାର କରନ୍ତି, ଆନନ୍ଦ ପାଇଁ ବ୍ୟବହାର କରନ୍ତି, ମଦଟାକୁ ସେ ମେଡ଼ିସିନ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ଗୋଟେ ଆନନ୍ଦ ହେଇଗଲା, ଖୁସି ଗୋଟେ ତ, ଗୋଟେ ପିଇଦେଲି, ଗୋଟେ ମାନେ ଜଣେ ପା କହିଲେ ପା କହିଲେ ମାନେ ତାଙ୍କ ଶବରେ ଯିବ ମଶାଣିକି, ସେ ଶବ ମଶାଣି ଯିବ, କହିଲେ ଦେଖ ବାବା, ମୁଁ ସତ କଥା ହେଲା ଟିକେ ମଦ ନ ପିଇଲେ ମୋ ବାପାଙ୍କର ଶବଟାକୁ ମୁଁ କାନ୍ଧରେ ଦେଇପାରିବି, ସେ କଷ୍ଟ ସହିପାରିବିନି, ମାନେ ଚିନ୍ତା କରୁଛି, ମାନେ ବାପା ଚାଲିଗଲେ ମାନେ ସେ ମଦ ଟିକେ ନ ପିଇଲେ ବାପାଙ୍କର ଶବଟାକୁ କାନ୍ଧରେ ଦେଇପାରିବି, ମାନେ ଏଇଟା କଷ୍ଟ ସହ୍ୟ କରିପାରିବିନି ଯିବା। କୌଣସି ବାପା ମୃତ୍ୟୁ ତ ହେଇସାରିଲାଣି, ସେ ବାପା ବଞ୍ଚିଥିଲା ବେଳେ କୌଣସି ବାପା ଚାହାନ୍ତି ମୋ ପୁଅ ମଦ ପିଉ? ବାପାଟା ମଦୁଆ ହେଇଥିବ, ସେ ଚିତ୍ର ଚେଷ୍ଟା କରିବି ମୋ ପୁଅଟା ମଦ ହେଉ ବୋଲି, କାରଣ ସେ ଜାଣିଥିବ ମୁଁ ମଦ ପିଇବା ଦ୍ୱାରା କ'ଣ ହେଇଛି, ମୁଁ ଛାଡ଼ିପାରୁନାହିଁ। ହଁ, ଆପଣ ପ୍ରଚେଷ୍ଟା କରନ୍ତୁ, ସତ୍ସଂକଳ୍ପ ନିଅନ୍ତୁ, ଆପଣ ପ୍ରଚେଷ୍ଟା କଲେ ସବୁକିଛି ଛାଡ଼ିପାରିବେ, ସେଇ ମଦ୍ୟ ମାଦକତାଠାରୁ ଟିକେ ଦୂରେଇ ଯାଆନ୍ତୁ, ଦେଖିବେ ଆପଣଙ୍କର ପରିବାର କେମିତି ହସିବ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେତେ ଭଲ ପାଇବ, ଆପଣଙ୍କ ମା ଆପଣଙ୍କୁ କେତେ ସ୍ନେହ ଆଦର କରିବ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ କେତେ ସମ୍ମାନ ଦେବେ।
ଥରୁଟି ଆପଣ ପରିବର୍ତ୍ତନ ହେଇଯାଆନ୍ତୁ, ଆପଣ ଅନ୍ୟର ପ୍ରେରଣା ଟିକେ ହେଇଯାଆନ୍ତୁ। ଆପଣ ଛାଡ଼ିଦେଲେ ଆପଣ ଅନ୍ୟର ପ୍ରେରଣା ହେଇଯିବେ। ଆଉ ଏ ସେବକର ଭାଗ ଭାବରେ ଭାଗବତ କହିବା ମଧ୍ୟ ସଫଳ ହେଇଯିବ। ଥରୁଟିଏ ମାତ୍ର ଯେଉଁମାନେ ଛାଡ଼ିବେ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୁଁ ଶୁଭେଚ୍ଛା ଜଣେଇବି, ଥରୁଟିଏ ମାତ୍ର ଛାଡ଼ି ଦିଅନ୍ତୁ। ତେଣୁ ପ୍ରିୟ ସଜ୍ଜନ, ଏ ସଂସାରକୁ ମଧ୍ୟ ଛାଡ଼ିବା ଭଳି, ଏ ସ୍ୱଶରୀରକୁ ପରିତ୍ୟାଗ କରିବା ଭଳି ମଧ୍ୟ ଏ ସଂସାର ଲୋକ ଅଛନ୍ତି। ଦଧିଚିଙ୍କ ଭଳି ଭଗବାନ ନିଜେ କହୁଛନ୍ତି ମର୍ତ୍ୟ ମଣ୍ଡଳରେ ସେହିଭଳି ତ୍ୟାଗୀ ଅଛନ୍ତି, ଯିଏ ନିଜର ସୁଖ ସ୍ୱଚ୍ଛନ୍ଦ୍ୟ ଭୋଗ ବିଳାସକୁ ପରିତ୍ୟାଗ କରିଦେବେ, ଦେଶ ପାଇଁ, ନିଜର ଜାତି ପାଇଁ, ନିଜର ଗର୍ବ ଗୌରବ ପାଇଁ ସବୁକିଛି ପରିତ୍ୟାଗ କରିଦେବେ। ଦେଖନ୍ତୁ ପ୍ରିୟ ସଜ୍ଜନ, ଆମେ ସାଧାରଣ ମଧ୍ୟମା ଦଳଟେ ଛାଡ଼ି ପାରୁନାହାନ୍ତି। ସେ ନିଜର ସୁଖ ସ୍ୱଚ୍ଛନ୍ଦ୍ୟ ମାନେ ନିଜର ମାନେ ଶରୀର ସବୁକିଛି ପରିତ୍ୟାଗ କରିବେ, ଥରୁଟିଏ ମାତ୍ର ଆପଣ ପ୍ରଚେଷ୍ଟା କରନ୍ତୁ। ଜଣେ ମୁନିଷି ଦଧିଚିଙ୍କ ଭଳି ଜଣେ ଋଷି, ଦଧିଚିଙ୍କ ଭଳି ଜଣେ ଋଷିଙ୍କ ପାଖରେ ଆସିକି ଦେବତାମାନେ ପହଞ୍ଚି ଯାଇକି ତାଙ୍କ ଚତୁଃପାର୍ଶ୍ୱରେ ସ୍ତୁତି କରୁଛନ୍ତି। କାହିଁକି ସ୍ତୁତି କରୁଛନ୍ତି? ଯେ ଯାହାଙ୍କର ନାମକୁ ମଧ୍ୟ ଭଗବାନ ମାନେ ଭଗବାନଙ୍କ ପାଖରେ ଯାହାଙ୍କର ନାମ କାନରେ ପଡ଼ିଯାଇଛି, ଯାହାଙ୍କର ଗୁଣଗାନ ଭଗବାନଙ୍କର ଗୁଣଗାନ ସମସ୍ତେ କରନ୍ତି, ଗୁରୁଙ୍କର ଗୁଣଗାନ ସମସ୍ତେ କରନ୍ତି, ଆଜି ନିଜେ ଭଗବାନ ଭକ୍ତର ଗୁଣଗାନ କରୁଛନ୍ତି। ଏଭଳି ଜଣେ ଭକ୍ତ ଯାହା ପାଖରେ ତ୍ୟାଗର ପରିସୀମା ନାହିଁ, ତ୍ୟାଗ ଏ ଭାରତବର୍ଷ, ଆପଣ ଏ ଭାରତବର୍ଷକୁ ଦେଖନ୍ତୁ, କେବଳ ରକ୍ତ ରକ୍ତ, ଏ ମାତୃଭୂମି, କେବଳ ଏଇ ମାତୃଭୂମି ଭାରତବର୍ଷ କେବଳ ରକ୍ତ ପଡ଼ି ପଡ଼ି ବଞ୍ଚିଛି। ଏଇ ମା କେବଳ ରକ୍ତ ପିଇଛି, ପୁତ୍ର ରକ୍ତକୁ ଛାତିରେ ରଖି ସେ ବଞ୍ଚିଛି, ଆମକୁ ବଞ୍ଚେଇଛି। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ବଳିଦାନ କରିଛନ୍ତି, କାହିଁକି ଆମରି ମାନଙ୍କ ପାଇଁ? ଆମେ ସ୍ୱାଧୀନତାକୁ ଯଦି ଆମେ ସ୍ୱେଚ୍ଛାଚାରିତ ଭାବରେ ପାଳନ କରିବା ନିଶ୍ଚିତ ଭାବରେ, ସେତେବେଳେ ଏଇଭଳି ଦଧିଚିଙ୍କ ଭଳି ରାକ୍ଷସମାନେ ସମାଜ ଭିତରେ ମଧ୍ୟ ଜନ୍ମ ନେବେ। ତେଣୁ ପ୍ରିୟ ସଜ୍ଜନ, ଏବେ ବି ସମୟ ଅଛି ଆମ ନିଜ ପରିବାରକୁ, ଆମ ନିଜ ଜୀବନକୁ ସୁଧାରି ଦେବା ଏବଂ ଆନନ୍ଦରେ କହି ଉଠିବା, ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଖାଇ ମୁଣ୍ଡେ ବୋଲି ଥରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରେ